ଏଇଟା ହଉଛି ମୋର ଆଜିର କମାଣି। ଜାଣିବାକୁ ଚାହୁଁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। 3ଟା ବାଜେ ଦୋକାନକୁ ଆସି ସବୁ ସାମାନକୁ ସଜେଇ ଦେଲି। ଦେଖିଲି ଗୋଟେ ବି କଷ୍ଟମର ନାହାନ୍ତି। ସୁପ୍ ହାଣ୍ଡିକୁ ଗରମ କରି ରେଡି କଲି। ସୁପ୍ ବନେଇବାର ଆଜି ହଉଛି ତୃତୀୟ ନମ୍ବର ଦିନ। ଆଜିକାଲି ଏତେ ଥଣ୍ଡା ପଡୁଛି, 50 କପ୍ ସୁପ୍ ଗୋଟେ 2 ଘଣ୍ଟାରେ ସରିଯାଉଛି। ରୋଲ ପାଇଁ ଅଟା ଗୁଳା ରେଡି କଲି। କଷ୍ଟମରକୁ ଅପେକ୍ଷା କରି ବସିଗଲି। ଟାଇମ 4ଟା ବାଜିଲାଣି, ଜମାରୁ ବହନି ବି ହେଇ। ପ୍ରଥମ ଚାଉମିନ ଅନୁକୂଳ ହେଲା, ଜାଳି ପୋଡି ପୁରା ଖାରୁପୋଡା କରିଦେଲି। ଜୀବନରେ କେବେ ହେଇନଥିଲା, ଆଜି ହେଇଗଲା। ଗୋଟେ ପ୍ଲେଟ ଚାଉମିନ ଦେଇ 4 ପ୍ଲେଟ ଚାଉମିନ ସାଙ୍ଗକୁ ସୁପ୍ 2 କପ ପାର୍ସଲ କଲି। ଏମିତି କିଛି ଥିଲା ଆଜି ସନ୍ଧ୍ୟା ବେଳର କାହାଣୀ। ସେଇକା ମାଲ ଯେତେ ଢାଳୁଛ, ଲାଇକ୍ ଦେବା ନ ଭୁଲ। ଷଣ୍ଢ ଖେଳୁଛନ୍ତି ରାମାୟଣ, ଏସବୁ ଗର୍ଲଫ୍ରେଣ୍ଡ କି କାରଣ। ନିଆଁ ଲଗା ଚାଉମିନ ଗୋଟେ ବନେଇ ସାମ୍ନାରେ ଦେଖିଲି ବାଣ ଫୁଟଉଛନ୍ତି ବରଯାତ୍ରୀରେ ଆସିଥିବା ଭାଇ। ଏ ଭାଇ ଜଣକ 50 ଟଙ୍କା ଧରିକି 4 ପ୍ଲେଟ ଚାଉମିନ ଅର୍ଡର କରିଛନ୍ତି। ମଦ ପି ଫୁଲ ନିଶା ହେଇଛି, ଖାଲି ହଲୁଛନ୍ତି। ପଇସା ମାଗିଲା ବେଳକୁ ପକେଟରେ ହାତ ମାରି ନାଇଁ ବୋଲି କହୁଛନ୍ତି। ଲାଷ୍ଟ କୁ କହୁଛନ୍ତି, ଭୁଲିଯିଅ ତମେ ଲେଖି ଦେଇଥ। ଏବେ ଦୋକାନକୁ କରିଲୁ ବନ୍ଦ। ହିସାବ ପତ୍ର କରିସାରିଲା ପରେ ସକାଳ 10:30 ରାତି 8:30 ପର୍ଯ୍ୟନ୍ତ କାମ କଲି। ଅନଲାଇନ ଅଫଲାଇନ ମିଶିକି 5ରୁ 6 ହଜାର ଭିତରେ ବେପାର କଲି। ଏମିତି କିଛି ଥିଲା ମୋର କମାଣି। ଏଥିପାଇଁ କହୁଛି, ପାଠ ପଢ, ନହେଲେ 12 ଘଣ୍ଟା ଖଟଣି।